ମୁହଁରେ ରଙ୍ଗ ମାଖି ପରିଧାନ କରନ୍ତି ରଙ୍ଗବୋଳା ପୋଷାକ। ସୂର୍ଯ୍ୟ ନଇଁଯିବା ପରେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ବାଛି ପହଞ୍ଚନ୍ତି ସୂର୍ଯ୍ୟକାନ୍ତ। ଠିଆ ହେବାକୁ ଜାଗାଟିଏ ମିଳିଯିବା ପରେ ଅବିକଳ ମୂର୍ତ୍ତିଟିଏ ଭଳି ଠିଆ ହୋଇଯାଆନ୍ତି ଯାଜପୁରର ଏହି ଯୁବକ ସୂର୍ଯ୍ୟକାନ୍ତ ପାତ୍ର। ଆସ୍ତେ ଆସ୍ତେ ଭିଡ଼ର ଦୃଷ୍ଟି ଆକର୍ଷଣ କରନ୍ତି ସେ। ବିଭିନ୍ନ ବୟସର ଦର୍ଶକ ପାଖକୁ ଆସନ୍ତି, କିଏ ହାତ ମିଳାଏ ତ କିଏ ସେଲ୍ଫି ଉଠାଏ। ନିରବଚ୍ଛିନ୍ନ ଭାବେ ସେମିତି ଠିଆ ହୋଇ ଦର୍ଶକଙ୍କୁ ଖୁସି କରନ୍ତି ସୂର୍ଯ୍ୟକାନ୍ତ। ଦର୍ଶକ କହନ୍ତି, ଏଭଳି ଲିଭିଂ ଷ୍ଟାଚ୍ୟୁ ନୂଆ ଦେଖୁଛୁ, ଖୁସି ଲାଗୁଥିବାରୁ ଉଠାଉଛୁ ସେଲ୍ଫି। ହଁ, ଏଇଟା ତ ଆମେ ସବୁ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ଆଣ୍ଡ ଅଲ୍ରେ ଦେଖୁ। ଏଇଟା ବାହାର କନସେପ୍ଟ, ଯାହା ଭଲ ଲାଗିଲା ଏଇଟା ଦେଖିକି ଆମ ଓଡ଼ିଶାରେ ବି ଏମିତି ହେଉଛି। କିଛି ଲୋକ ଏଇସବୁ ଜିନିଷକୁ ଉପହାସ କରନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ସେମାନେ ଉପହାସ ନ କରନ୍ତୁ। ଏଇଟା ଗୋଟେ ଭଲ କଥା, ଆମ ଓଡ଼ିଶାବାସୀ ମଧ୍ୟ କିଛି କିଛି ନୂଆ କଥା କରି, ନୂଆ ଜିନିଷ କରି ନିଜେ ନିଜ ଲାଇଫ୍ରେ କିଛି କରନ୍ତୁ, ଆଉ ସମସ୍ତେ ଏମାନଙ୍କୁ ଉତ୍ସାହିତ କରିବା ଦରକାର। ଆମେ ଟିଭିରେ ଦେଖିଥିଲୁ, ଏମିତି ଷ୍ଟାଚ୍ୟୁ ଫରେନ୍ କଣ୍ଟ୍ରିରେ ସବୁ ଦେଖିଲୁ, କିନ୍ତୁ ଆମ ଓଡ଼ିଶା ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ଭଲ ଲାଗିଲା। ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି, ସମସ୍ତେ ବି ଦେଖିକି ସେଲ୍ଫି ନେଉଛନ୍ତି, ଭଲ ଲାଗୁଛି। ସୂର୍ଯ୍ୟକାନ୍ତଙ୍କ ଏଭଳି ଷ୍ଟାଚ୍ୟୁ କଳାକୁ ସମସ୍ତେ ପସନ୍ଦ କରନ୍ତିନି, କେହି ତାଙ୍କୁ ଭିକାରୀ ଭାବେ ତ ଆଉ କିଏ କହେ ବେରୋଜଗାର। ସୂର୍ଯ୍ୟକାନ୍ତ କହନ୍ତି, ସେ ସବୁ ଶୁଣନ୍ତି କିନ୍ତୁ ପ୍ରତିକ୍ରିୟା ଦିଅନ୍ତି ନାହିଁ, କାରଣ ସେ ଜାଣନ୍ତି ଯାହା କରୁଛନ୍ତି ତାହା ଏକ କଳା। ଘଣ୍ଟା ଘଣ୍ଟା ଧରି ଗୋଟିଏ ଜାଗାରେ ଠିଆ ହୋଇ ରହିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଯାହା ସବୁ ସଂକଳ୍ପ, ସାଧନା ଓ କଷ୍ଟ ଦରକାର, ସେସବୁ କରିଛନ୍ତି ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ କହନ୍ତି, ଘରେ ମୋ ମା' ଶୋଇପଡ଼ିବା ପରେ ମୁଁ ଠିଆ ହୋଇ ରହିବାର ଅଭ୍ୟାସ କରେ। ଚାକିରି ମିଳିଗଲା ବୋଲି କହି ପୁରୀରେ ପ୍ରଥମ ଯେଉଁଦିନ ମୂର୍ତ୍ତି ପାଲରେ ଠିଆ ହେଲି, ସେଦିନ ମୋ ଗୋଡ଼ ଥରୁଥିଲା, ଏବେ ମୁଁ ଅଭ୍ୟସ୍ତ ହୋଇଗଲିଣି। ପ୍ରଥମେ ପ୍ରଥମେ ମୋ ଗୋଡ଼ ବିନ୍ଧୁଥିଲା, ଏବେ ଆଉ ବିନ୍ଧୁନଥିବା କହନ୍ତି ସୂର୍ଯ୍ୟକାନ୍ତ। ମୁଁ ୟୁଟ୍ୟୁବରେ ଦେଖିଲି, ଆମର ହେଉଛି ଫାର୍ଷ୍ଟ ମୁଁ ଦେଖିଲି ଗୋଲ୍ଡେନ୍ ୟୁନିକ୍ ବଏ ମୁମ୍ବାଇର, ତାଙ୍କୁ ମୁଁ ଦେଖିକି ତାଙ୍କ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା କି ମୋତେ ଇନସ୍ପାୟାର ହେବାକୁ ମିଳିଲା କି ମୁଁ ବି କଲେ ବି ଭଲ ଲାଗିବ। ମାନେ ମୁଁ ସେଇଦିନ ଯେଉଁଦିନ ଭିଡ଼ିଓ ଦେଖିଲି ସେଇଦିନ ଡିସିସନ୍ ନେଲି ଯେ ନା ମୁଁ ବି ଷ୍ଟାଚ୍ୟୁ ଆର୍ଟିଷ୍ଟ ହେବି ଓଡ଼ିଶାର। ଗୋଲ୍ଡେନ୍ ୟୁନିକ୍ ବଏ ଯେ ସେ ଗୋଟେ କଥା କହିଛନ୍ତି, ଦୁସରେ କା ନକର ବନ୍ନେ ସାଛା ଖୁଦ୍ କା ଏକ ଛୋଟା ସା ମାଲିକ ବନ୍ନେ। ମୁଁ ସେଇଟା ଶୁଣିକି ତାଙ୍କଠୁ ଇନସ୍ପାୟାର ହେଇକି ନା ମୁଁ ବି ନିଜସ୍ୱ କିଛି କରିବି। ସେଠି ଦୁଇ ଘଣ୍ଟା ଭଳିଆ ଠିଆ ହେଲି, ଫାର୍ଷ୍ଟ ଦିନ ତ ମୋତେ ବହୁତ ମାନେ ନର୍ଭସ୍ ଲାଗୁଥିଲା, ତା'ପରେ ବି ଗୋଡ଼ ହାତ ଥଥିଲା। ତା'ପରେ ସେଇଠୁ ଯେତେବେଳେ ଠିଆ ହେଇଗଲି ସେଇଠୁ ମୋର କନଫିଡେନ୍ସ ଆସିଲା, ହଁ ମୁଁ କରିପାରିବି। ରାଜଧାନୀର ଏକ ଭଡ଼ା ଘରେ ଏବେ ନିଜ ଭାଇଙ୍କ ସହ ରହୁଛନ୍ତି ସୂର୍ଯ୍ୟକାନ୍ତ। ବଜାରରୁ ଗୋଲ୍ଡେନ୍ ରଙ୍ଗ ଆଣି ସେ ନିଜ ପୋଷାକକୁ ରଙ୍ଗୀନ କରିବା ସହିତ ମୁହଁରେ ମାଖନ୍ତି ରଙ୍ଗ। ମୁଣ୍ଡରେ ଟୋପି ଓ ଗୋଲ୍ଡେନ୍ ପୋଷାକ ପିନ୍ଧି ସେ ନିଜର ସ୍କୁଟର ନେଇ ପହଞ୍ଚିଯାଆନ୍ତି ଗନ୍ତବ୍ୟସ୍ଥଳରେ। ସୂର୍ଯ୍ୟକାନ୍ତଙ୍କ ଭାଇ କହନ୍ତି, ସେ ନୂଆ ଏକ ପେଶାରେ ପାଦ ଦେଇଥିବାରୁ ଖୁସି ଲାଗୁଛି। ସୂର୍ଯ୍ୟକାନ୍ତ କହିଛନ୍ତି, ଆଗକୁ ଅଭିନୟ ଜଗତରେ ପାଦ ଥାପିବାରେ ଏହା ମୋତେ ସହାୟକ ହେବ। ଖୁସି ତ ଲାଗୁଛି ନା ଭାଇ, ଜଣେ ଗୋଟେ ନୂଆ ଲାଇନ୍ରେ ସେ ପଶୁ, ଖୁସି ତ ଲାଗିବ ନା। ତାକୁ ପଚାରେ, ତୋତେ କୋଉଭଳିଆ ଲାଗୁଛି ସେଥିରେ? ତ କଷ୍ଟ ତ ଲାଗୁଛି, କ'ଣ କରିବୁ ନୂଆ କାମ, ତାକୁ ଖୁସି ଲାଗୁଛି। ହଁ, ତାକୁ ଖୁସି ଲାଗୁଛି, ଆସିଲା ପରେ ତା ମୁହଁରେ ହସଟାକୁ ଦେଖିଲେ ଖୁସି ଲାଗେ। ମାନେ ଏମିତି ମୁଁ ରୁହେ ରୁମ୍ରେ, ଚାରିଟା ହେଲେ ମୁଁ ମୋର କଷ୍ଟ୍ୟୁମ୍ ପିନ୍ଧେ, ରେଡ଼ି ହୁଏ, ବହୁତ କୁହନ୍ତି କି ଭିକ ମାଗୁଛି, ମୋର କିଛି ଫରକ ପଡ଼େନି, ମୁଁ ଜାଣିଛି ମୁଁ କ'ଣ କରୁଛି। ଲିଭିଂ ଷ୍ଟାଚ୍ୟୁ ପାଲଟି ଘଣ୍ଟା ଘଣ୍ଟା ଠିଆ ହୋଇ ରହିବା ସହଜ କଥା ନୁହେଁ, କିନ୍ତୁ ପେସାଦାର କଳା ନ ହୋଇ ମଧ୍ୟ ଏହାକୁ ସହଜ କରାଇ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ସୂର୍ଯ୍ୟକାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।